ବିଶ୍ୱକପ୍ରେ ଭାରତ ସିନା ହାରିଗଲା, ହେଲେ ପ୍ରଚୁର ଲାଭ କଲା। ଏତେ ଟଙ୍କା ଲାଭ କଲା ଯେ ସବୁ ଦେଶ ଭାରତ ଉପରେ ଜଳୁଛନ୍ତି। ଯେତିକି ରୋଜଗାର କରେ, ତାଠାରୁ 22,000 କୋଟି ଅଧିକ ପାଇଲା। ଅକ୍ଟୋବର ଠାରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଭାରତରେ ଆୟୋଜିତ ହୋଇଥିଲା ବିଶ୍ୱକପ୍। ଭଲରେ ଭଲରେ ବିଶ୍ୱକପ୍ର ସମାପ୍ତ ମଧ୍ୟ ହୋଇଯାଇଛି। ହେଲେ ଦୀର୍ଘ 20 ଦିନ ପରେ ଆସିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ସୂଚନା, ଯାହାକୁ ଶୁଣିଲା ପରେ ଅନ୍ୟ ଦେଶମାନେ ସବୁ ଭାରତ ଉପରେ ଜଳିବାକୁ ଆରମ୍ଭ କରିଛନ୍ତି। ହଁ ଆଜ୍ଞା, ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଥିଲା, ଯେଉଁଥିରେ ଭାରତ ମାତ୍ର 241 ରନର ବିଜୟ ଲକ୍ଷ୍ୟ ଅଷ୍ଟ୍ରେଲିଆକୁ ଦେଇଥିଲା। ହେଲେ ଅଷ୍ଟ୍ରେଲିଆ 6 ୱିକେଟରେ ବିଶ୍ୱକପ୍ ଟାଇଟଲକୁ ଅକ୍ତିଆର କରିନେଇଥିଲା। କିନ୍ତୁ ଭାରତ ସିନା ବିଶ୍ୱକପ୍ ହାରିଗଲା, ହେଲେ 22,000 କୋଟିର ଇକୋନୋମିରେ ଲାଭ ପାଇଲା, ଯେଉଁଥିପାଇଁ ଭାରତ ଉପରେ ଅନ୍ୟ ଦେଶମାନେ ଜଳୁଛନ୍ତି। ବିଶ୍ୱକପ୍ରେ ଟ୍ରାଭେଲ ଏବଂ ହସ୍ପିଟାଲିଟିରେ ସବୁଠାରୁ ଅଧିକ ରୋଜଗାର ହୋଇଛି। ଯଦି ଦେଖିବା, ଭାରତର ପ୍ରତିଟି ଷ୍ଟାଡିୟମରେ ଖଚାଖଚ ଭିଡ଼ ଜମିଥିଲା। କେଉଁ ଗୋଟିଏ ମ୍ୟାଚରେ ବି ଖାଲି ପଡ଼ିନଥିଲା ଷ୍ଟାଡିୟମ। ହଜାର ହଜାର ଟଙ୍କାରେ ଟିକେଟ କିଣିଛନ୍ତି କ୍ରିକେଟ ପ୍ରେମୀ। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟ ରାଜ୍ୟ ଭିତରେ ଲକ୍ଷ ଲକ୍ଷ ଦର୍ଶକ କ୍ରିକେଟ ଦେଖିବା ପାଇଁ ଆସିଛନ୍ତି। ଅନ୍ୟ ଦେଶମାନଙ୍କରୁ ମଧ୍ୟ ହଜାର ହଜାର ଦର୍ଶକ ଭାରତକୁ ଆସି କ୍ରିକେଟ ଖେଳର ମଜା ଉଠାଇଛନ୍ତି। ଏହା ସହ ଚାରିଆଡେ ବୁଲିଛନ୍ତି, ଭାରତୀୟ ଖାଦ୍ୟକୁ ମଧ୍ୟ ଉପଭୋଗ କରିଛନ୍ତି। ଆଉ ସେଥିପାଇଁ ବିଶ୍ୱକପ୍ ସମୟରେ ବିମାନର ଭଡା, ହୋଟେଲ ଭଡା ସବୁ ଦୁଇଗୁଣା ରେଟ୍ ବଢିଯାଇଥିଲା, ଯାହାର ଲାଭ ଏବେ ଭାରତୀୟ ଅର୍ଥନୀତି ଉପରେ ପଡ଼ିଛି। ସେଥିପାଇଁ ଭାରତକୁ ଲାଭ ହୋଇଛି 22,000 କୋଟି ଟଙ୍କା। ଭାରତ ହେଉଛି କ୍ରିକେଟକୁ ଭଲ ପାଉଥିବା ଦେଶ। କ୍ରିକେଟର ମାନଙ୍କୁ ପୂଜା କରନ୍ତି ସବୁ ଭାରତୀୟ। ଭାରତୀୟ ଲୋକଙ୍କ ପାଇଁ କ୍ରିକେଟ ରକ୍ତ ରକ୍ତରେ ରହିଛି। ଆଉ ସେଥିପାଇଁ ବିଶ୍ୱକପ୍ରେ ଏତେ ପରିମାଣରେ ଟଙ୍କା ରୋଜଗାର କରିଛି ଭାରତ। ପ୍ରତିବର୍ଷ ଭାରତ ଇକୋନୋମିରେ ଯେତିକି ରହିଥାଏ, ତାଠାରୁ 22,000 କୋଟି ଅଧିକ ଲାଭ ପାଇଛି 2023ରେ। ଯଦି ବିଶ୍ୱକପ୍ ଅନ୍ୟ କୌଣସି ଦେଶରେ ହୋଇଥାନ୍ତା, ତାହେଲେ ସେହି ଦେଶ ଇକୋନୋମିରେ ଏତେ ଲାଭପ୍ରଦ ହୋଇନଥାନ୍ତା। କାରଣ ଭାରତ ଭଳି କ୍ରିକେଟ ପ୍ରେମୀ ଅନ୍ୟ କୌଣସି ଦେଶରେ ଦେଖିବାକୁ ମିଳନ୍ତି ନାହିଁ।